ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଉତ୍ସବ ମୁଖର ପରିବେଶ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ ବ୍ରହ୍ମପୁର ଅଭିନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲା ମହିଳା ବିଜେଡିର କର୍ମକର୍ତ୍ତାମାନେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ବିଜେଡି ନେତା ବିକ୍ରମ ପଣ୍ଡା, ଭୀଷ୍ମଚାର୍ଯ୍ୟ ଚୌଧୁରୀ, କାହ୍ନୁ ପାତ୍ର, ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ବିଜୟ ସାମଲଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀଙ୍କୁ ରାକ୍ଷୀ ବାନ୍ଧିବା ସହ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପ୍ରତି ଥିବା ବିଭିନ୍ନ ଯୋଜନା ଯେପରି ଉପଯୁକ୍ତ ହିତାଧିକାରୀ ନିକଟରେ ପହଞ୍ଚି ପାରିବ ଏଥିରେ ସମସ୍ତେ ସହଯୋଗ କରିବାକୁ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଦଳେଇ ରକ୍ଷାବନ୍ଧନ ଉତ୍ସବରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ରାଜ୍ୟ ମହିଳା ଉପସଭାନେତ୍ରୀ ମମତା ବିଶୋଇ, ମମତା ସାହୁ, ପି ଆଶାରାଣୀ, ସବିତା ବେହେରାଙ୍କ ସମେତ ବହୁ ମହିଳା କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।